ଦଖଲକାରୀଙ୍କ କବ୍ଜାରେ କଟକ ପାରାଦୀପ ମୁଖ୍ୟ ରାସ୍ତା। ଉଠା ଦୋକାନୀମାନେ ମୁଖ୍ୟ ରାସ୍ତାକୁ କରିଛନ୍ତି ଅବରୋଧ, ଫଳରେ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ସନ୍ଧ୍ୟା ହେଲେ ରାଜପଥ ଉପରେ ବଢୁଛି ଟ୍ରାଫିକ ସମସ୍ୟା। ରାସ୍ତା ଉପରେ ଗାଡି ରଖି ଲୋକମାନେ କିଣାକିଣି କରୁଥିବା ଦେଖିବା ପାଇଁ ମିଳିଛି। ଯିଏ ଯେଉଁଠି ପାରିଲା ଗାଡି ରଖିଲା, ବ୍ୟବସାୟୀ ରାସ୍ତା ଉପରେ ଦୋକାନ କରିଥିବା ଦେଖିବା ପାଇଁ ମିଳିଛି। ମୁଖ୍ୟ ରାସ୍ତା ଉପରେ 500ରୁ ଅଧିକ ଉଠା ଦୋକାନୀ ବିଭିନ୍ନ ପ୍ରକାର ଦୋକାନର ଆସର ମେଲାଇ ବସିଛନ୍ତି। ରଘୁନାଥପୁର ବଜାରର ସମସ୍ୟା ବୁଝିବାକୁ ଗଲେ ବର୍ତ୍ତମାନ ଉଠା ଦୋକାନୀମାନେ ଏଠି ହେଉଛି ଏକଛତ୍ରବାଦୀ। ବର୍ତ୍ତମାନ ଏଠି ଦେଖନ୍ତୁ, ଏଇଟା ରାଜପଥ ଯାହାକି କଟକ ପାରାଦୀପର ମୁଖ୍ୟ ରାସ୍ତା କହିଲେ ଚଳେ। ଏଠି ପ୍ରତିଦିନ ଜଣେ ହଉ ଦୁଇ ଜଣ ଆକ୍ସିଡେଣ୍ଟରେ ହେଉଛନ୍ତି, ଆଘାତ ପାଉଛନ୍ତି। ଆପଣ ଦେଖନ୍ତୁ, ରଘୁନାଥପୁର ଅଞ୍ଚଳରେ ପୋଷ୍ଟ ଅଫିସରେ ଖୋଜିଲେ ପାଇବେନି, ଖୋଜିବାକୁ ପଡ଼ିବ, ମେଡ଼ିକାଲକୁ ଖୋଜିବାକୁ ପଡ଼ିବ। ପୂର୍ବରୁ ସରକାର ମେଡ଼ିକାଲକୁ ବହୁତ ପଇସା ଖର୍ଚ୍ଚ କରି ସଫାସୁତୁରା ଏବଂ ତାର କାନ୍ଥବାଡ଼ ତିଆରି କରାଇଥିଲେ, ଉଠା ଦୋକାନୀମାନେ ତାକୁ କଭରେଜ କରିଦେଇଛନ୍ତି। ବର୍ତ୍ତମାନ ଏଇ ଜନଗହଳି ହେଉଛି ଏରା ରାସ୍ତା କଡ଼ରେ ଥିବା ଆମ ଉଠା ଦୋକାନୀମାନଙ୍କ ଯେଉଁ କାୟା ବିସ୍ତାର କରିଗଲେଣି, ସେମାନଙ୍କର କିଛି ଥଇଥାନ କରାଗଲେ ଆମେ ତହସିଲରେ ବହୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେମାନେ ପାଞ୍ଚଟା ତହସିଲଦାର ଏଠୁ ବଦଳି ହେଇସାରିଲେଣି, କିନ୍ତୁ ଯେଉଁ ମୁଖ୍ୟ ସେ ସମସ୍ୟା ଯେଉଁଠି ଯାହା ଥିଲା ସେ ସମସ୍ୟା ସେଇଠି ରହିଛି, ଆଉ ଏଥିପ୍ରତି ଧ୍ୟାନ ଦିଆଯିବା ଦରକାର। ଆଉ ଏଇ ଯେଉଁ ଆମ ରାସ୍ତା କଡ଼ରେ ଭୁବନେଶ୍ୱର କଟକରୁ ଆସିଛନ୍ତି ଯେଉଁ ଗୁପଚୁପ ହେଲା, ସନ୍ଧ୍ୟାବେଳେ ତ ମୁହଁ ମିଳିବ ନାହିଁ ସେଠି ରାସ୍ତାରେ। ଗୋଟେ ଗାଡ଼ି ଆମେ ଯିବୁ, ଗୋଟେ ମେଡ଼ିକାଲକୁ ଯିବୁ, ଗାଡ଼ି ଆମେ ତାଙ୍କୁ ହର୍ନ ମାରି ଚାଲିବୁ, କହି ଚାଲିଲେ ବି ସେ ଉଠିବାର ନାହିଁ। ଏ ଉଠା ଗୁପଚୁପ ଦୋକାନୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିବା ଦରକାର, ସେମାନଙ୍କୁ କେମିତି ଅଲଗା ଜାଗାକୁ ସ୍ଥାନାନ୍ତର କରିବା ଦରକାର। ଅନ୍ୟପଟେ ଦୂରଦୂରାନ୍ତରୁ ବଜାରକୁ ଆସୁଥିବା ପଥଚାରୀମାନଙ୍କ ପାଇଁ କୌଣସି ପ୍ରକାର ବିଶ୍ରାମଗାର ସହିତ ପରିସ୍ରାଗାର, ପାନୀୟ ଜଳ ସୁବିଧା, ରାତିରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଉଠା ଦୋକାନୀମାନଙ୍କ ସମସ୍ୟା ଉପରେ ଅଭିଯୋଗ ହେଉଥିଲେ ବି ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆମ ଦାବି ହେଉଛି, ମୁଖ୍ୟ ସମସ୍ୟା ଅଛି ଆମର ଏଠି ଯେ ଆମର ଟ୍ରାଫିକ୍ ସମସ୍ୟା ବହୁତ ରହୁଛି। ଏଇ ରଘୁନାଥପୁର ଆମର ଯେଉଁ ବଜାର ଭିତରେ ଗୋଟେ କିଲୋମିଟର ଭିତରେ ଗୋଟେ ମାସ ଭିତରେ ପ୍ରାୟ 7 ଜଣ ଖଣ୍ଡେ ଆମର ଏଠି ବହୁତ ଇଞ୍ଜୋର ହେଇକି ବି ଶଶିନୀ ହସ୍ପିଟାଲକୁ ଯାଉଛନ୍ତି। ଏମିତିକି 4 ଜଣ ଗୋଟେ ମାସ ଭିତରେ ଏଠି ମରି ବି ସାରିଲେଣି ଆକ୍ସିଡେଣ୍ଟରେ। ସନ୍ଧ୍ୟାବେଳକୁ ଏଠି ରାସ୍ତାଘାଟରେ ଯାଇ ଆସିପାରୁନାହିଁ, ପ୍ରତିଦିନ ଟ୍ରାଫିକ୍ ସମସ୍ୟାର ସୃଷ୍ଟି ହେଉଛି। ନିଶ୍ଚୟ ଅସୁବିଧା ହେଉଛି, ଲୋକଙ୍କୁ ଗାଡ଼ି ରଖି ରାସ୍ତା ଉପରେ ଯାଇପାରୁନାହାନ୍ତି, ଠିକ୍ସେ ଇଏ କରିପାରୁନାହାନ୍ତି, ଗାଡ଼ି ରଖିକି ଜାମ୍ ବି ହେଉଛି, ଟ୍ରାଫିକ୍ ବି ସମସ୍ୟା ହେଉଛି। ଜାମ୍ ଟା ହେଉଛି ଦୋକାନ ଯେଉଁ ରହୁଛି ଗାଡ଼ି ରଖି ରଖିବାକୁ ସାଇକେଲ ଫାଇକେଲ ରଖି ଦେଉଛନ୍ତି, ଯେଉଁ ଜାମ୍ ହେଲା ପରେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଲା ପରେ ମେଡ଼ିକାଲ ଏଇଠି ପାଖରେ ଅଛି, ମେଡ଼ିକାଲ ହେଲେ ବହୁତ ଅସୁବିଧା ଲୋକ ବି ହେଉଛନ୍ତି, ସେଇଟା ବି ଦୂର ଦିଏ କରିବା ଚାହିଁବେ। ଆଉ ଦୋକାନୀମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ଯେମିତିକି ଦୋକାନମାନେ ଭଲରେ ଦୋକାନ ଗଭର୍ଣ୍ଣମେଣ୍ଟ ଟିକେ ଚାହିଁବ ଯେ ତାଙ୍କୁ କେମିତି ଉତ୍ଥାନ କେମିତି ଭଲରେ ଗୋଟେ ଜାଗା ଦେଇକି କେମିତି ଭଲରେ ଇଏ କରିବା ପାଇଁ ସେଇଟା ଆମେ ଚାହୁଁଛୁ। ସେଇଟା ରାସ୍ତା ଜବରଦଖଲ ଏବେ ଜଗତସିଂହପୁର ବଜାର ପାଇଁ ଚିନ୍ତାର କାରଣ ପାଲଟିଛି। ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ରଖିବା ସହିତ ଯେଉଁ ଲୋକମାନେ ରାସ୍ତା ଉପରେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ସ୍ଥାୟୀ ପ୍ରତିକାର ଓ ସାଧାରଣ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ଜଗତସିଂହପୁରରୁ ତାପସ ଦାସ ଓ ବିନାୟକ ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।